ଆସନ୍ତୁ ଏଥର ରଜରେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ପିଠା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ଇଏ ହେଉଛି ମୋ ମାଆର ରେସିପି, ତେଣୁ ଆକୁ ଯଦି ଥରେ ଆପଣମାନେ ଟ୍ରାଏ କରିବେ ତାହେଲେ କେବେ ବି ଫେଲ୍ ମାରିବେ ନାହିଁ, ଆଉ ଘରେ ସମସ୍ତଙ୍କ ଠାରୁ ପୁରା ପ୍ରଶଂସା ହିଁ ପ୍ରଶଂସା ପାଇବେ। ଦେଖନ୍ତୁ ପିଠାଟି କେତେ ନରମ ହେଇଛି, ସୁନ୍ଦର ଭାବରେ କଟି ବି ଯାଉଛି। ଆଉ ଟିକିଏ ଅଧିକା ଉଚ୍ଚା ଚଉଡ଼ାବାଲା ବି କରିପାରିବେ, କିନ୍ତୁ କେକ୍ ଭଳି କରି ଖାଇଲେ ବେଶୀ ସୁଆଦିଆ ଲାଗିବ। ପୋଡ଼ପିଠା କରିବା ପାଇଁ ପ୍ରଥମେ ହାଫ୍ ଲିଟର ଏଠି କ୍ଷୀର ନେଇଛି, ତାକୁ ଭଲ ଭାବରେ ଫୁଟା ହେଇଗଲାଣି। ଗୁଆ ଘିଅରେ କାଜୁ ବାଦାମ ଭାଜିକି ରଖିଦିଅନ୍ତୁ, ନଡ଼ିଆ ବି କିଛି ଛୋଟ ଛୋଟ କରି କାଟିକି ରଖିଦିଅନ୍ତୁ। କ୍ଷୀର ଫୁଟିଗଲା ପରେ ସେଥିରେ ଦେବା ପିଞ୍ଚ ହେବ ଲୁଣ, କାରଣ ମିଠାକୁ ଅଧିକ ମିଠା କରିବା ପାଇଁ ସେଥିରେ ଟିକିଏ ଲୁଣ ପକାଇବା ଦରକାର। ଗୋଟେ କପ୍ ଚିନି, ଆପଣ ନିଜ ସ୍ୱାଦ ଅନୁସାରେ ମିଠାକୁ ଆଡ଼ଜଷ୍ଟ କରିପାରିବେ, ଗୁଡ଼ ବି ଦେଇପାରିବେ, କିନ୍ତୁ ଗୁଡ଼ରେ କ୍ଷୀର ପୋଡ଼ ପିଠାଟା ସୁନ୍ଦର ଦେଖାଯିବନି, ସେଥିପାଇଁ ଏଠି ଚିନିର ପ୍ରୟୋଗ କରାଯାଉଛି। ଆପଣ ମିଶ୍ରି ବି କରିପାରିବେ। ହାଫ୍ ଲିଟର କ୍ଷୀରରେ ଅଧ କେଜି ଚାଉଳ ଠିକ୍ ହେବ। ମାମା ସକାଳୁ ଆକୁ ବତୁରିଥିଲା, ତାପରେ ବାଟି ନେଇକି ତାର ଆଣ ପ୍ରସ୍ତୁତ କରିଦେଇଛି। ଆମେ ସନ୍ଧ୍ୟାବେଳେ ବନାଉଛୁ ପିଠାଟିକୁ। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇବେ, କ୍ଷୀର ଯେତେ ଭଲ ଭାବରେ ଫୁଟିବ ସ୍ୱାଦ ସେତେ ବଢ଼ିଆ ଲାଗିବ। କ୍ଷୀରର କଞ୍ଚା ସ୍ମେଲ୍ଟି ପ୍ରଥମତଃ ଯିବା ଦରକାର। ତାପରେ ଆମେ ଏଥିରେ ଦେଇଦେବା କାଜୁ ବାଦାମର ଭଜା, ତା ସହିତ ନଡ଼ିଆ ବି ଦେଇଦେବା। ନଡ଼ିଆ ଆପଣ ପୁରାପୁରି ଅପ୍ସନାଲ୍ ରଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗେ ପିଠାରେ ନଡ଼ିଆ ଦେନ୍ ପକାନ୍ତୁ। ତାପରେ ଗୁଜୁରାତିର ଗୁଣ୍ଡ ଦିଅନ୍ତୁ, ଗୁଜୁରାତିର ଗୁଣ୍ଡ ବାସ୍ନାରେ ମହକି ଯିବ ପୁରା ଘର, ଜଣାପଡ଼ିବ କି କାହାର ଗୋଟେ ଘରେ ପିଠା ତିଆରି ହେଉଛି। ବର୍ତ୍ତମାନ ଆସିଲା ସବୁଠାରୁ ମୁଖ୍ୟ ପଦ୍ଧତି, ଜନ୍ତଣି। ଯେତେବେଳେ ଆପଣ ଆଣଟିକୁ କ୍ଷୀରରେ ପକାଇବେ, ହାତକୁ କଣ୍ଟିନ୍ୟୁଅସ୍ଲି ଚଲାଉଥିବେ, ଯେମିତି ଟିକିଏ ବି ଗଣ୍ଠି ନ ରହିବ କେଉଁଥିରେ, ଅର୍ଥାତ୍ ବିଣ୍ଡି ବିଣ୍ଡି ହେବ ନାହିଁ, ତାକୁ ଭଲ ଭାବରେ ଗୋଳେଇବେ। ଯେତେ ଭଲ ଭାବରେ ଜନ୍ତଣିଟି ହେବ ପିଠାଟି ସେତେ ସୁଆଦିଆ ଲାଗିବ, ସଫ୍ଟ ବି ହେବ ପିଠା। ତେଣୁ ଭଲ ଭାବରେ ତାକୁ ଜନ୍ତିବେ, ଯେମିତି ସୁଜି ମଣ୍ଡା ତିଆରି କରୁଛନ୍ତି, ଚାଉଳ ମଣ୍ଡା ତିଆରି କରୁଛନ୍ତି, ସେଭଳି ଜନ୍ତଣିଟାକୁ ବହୁତ ଭଲ ଭାବରେ କରିବା ଦରକାର। ଦେଖନ୍ତୁ ଏବେ ଆମର ଜନ୍ତଣିଟା ଟିକିଏ ପତଳା ଅଛି, ଆକୁ ଟିକିଏ କାଠୁଆ ହେବା ପର୍ଯ୍ୟନ୍ତ ଆପଣ ଜନ୍ତିବେ। ରେ ଆମର ଜନ୍ତଣିଟି କେମିତି ବହଳିଆ ହେଇଯାଉଛି। ଯଦି ଆପଣ ଗୁଡ଼ ପକାଇକି ପିଠା ତିଆରି କରୁଛନ୍ତି ତେବେ ସେଇଟା ବି ବହୁତ ଭଲ ଦେହ ପାଇଁ, କିନ୍ତୁ ଦେଖିବାକୁ ଟିକିଏ ଭଲ ଲାଗିବନି, କଳା କଳା ଦେଖାଯିବ, ସେଥିପାଇଁ ମୁଁ ଆଜି ଚିନିରେ କରୁଛି। ନହେଲେ ପ୍ରାୟତଃ ମାମା ଗୁଡ଼ରେ ହିଁ ତିଆରି କରେ ପିଠା। ଛୁଆମାନଙ୍କୁ ଏଇ ପିଠାଟି ବନାଇକି ଦିଅନ୍ତୁ, ତାଙ୍କୁ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। କେକ୍ କହିକି ଯଦି ଖୁଆଇ ଦେବେ ଗୋଟେ, ତାହେଲେ ସେ ବାରମ୍ବାର କହିବେ ମାମା ସେଇ ପିଠାଟି ଆଉ ଥରେ ବନାଇ ଦେ। କ୍ଷୀର ପୋଡ଼ ପିଠା ଆମେ ବର୍ଥଡେରେ ବନାଇଥିଲୁ ପିହୁର, ମିଡ଼ନାଇଟ୍ ବର୍ଥଡେ ସେଲିବ୍ରେସନ୍ ଟାଇମ୍ରେ ଆମେ ଗୋଟେ କ୍ଷୀର ପୋଡ଼ ପିଠା ବନାଇ ଦେଇଥିଲୁ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି ଆମର ଜନ୍ତଣି, ଏବେ ଆମେ ଆକୁ ବସାଇଦେବା ଷ୍ଟିମ୍ ନେବା ପାଇଁ। ତେଣୁ ମୁଁ ନେଇଯାଇଛି ଏଠି ଗୋଟେ କେକ୍ ଟିନ୍, ଆପଣଙ୍କ ପାଖରେ ଯାହା ବି ଅଛି, ଯେଉଁ ସେପ୍ର କେକ୍ ଟିନ୍ ଅଛି ସେଇଥିରେ ଦେଇଦିଅନ୍ତୁ। ମୋ ପାଖରେ ଏଇ ବଡ଼ ସାଇଜ୍ର କେକ୍ ଟିନ୍ ଅଛି। ଜନ୍ତଣିଟା ବହୁତ ଗରମ ହେଇଥିବ, ତେଣୁ ଟିକିଏ ପାଣି ହାତ ହେଇକି ତାକୁ ଭଲ ଭାବରେ ସେଟ୍ କରିଦେବେ, ଘିଅରେ ହିଁ ଲଗାଇବେ, କାରଣ ଘିଅର ଯେଉଁ ବାସ୍ନାଟା ଅଛି ସେ ବାସ୍ନାଟା ଆଉ କୌଣସି ଜିନିଷରେ ନାହିଁ। ଆଉ ପିଠାରେ ଘିଅଟା ଲଗାଇବା ଦ୍ୱାରା ହିଁ ସେ ବାସ୍ନାଟା ଜଣାପଡ଼ିବ ଯେ ଘରେ ପିଠାଟା ତିଆରି ହେଉଛି ବୋଲି। ଯେତେବେଳେ ପିଠାଟା ଆକ୍ଚୁଆଲି ହେବାକୁ ଲାଗିବ ସେତେବେଳେ ଘର ସାରା ମହକି ଯିବ ବାସ୍ନା। ଦେଖନ୍ତୁ ଜନ୍ତଣିଟା ପୁରାପୁରି ସେଟ୍ ହେଇଯାଇଛି, ଆକୁ ଆମେ ବସାଇଦେବା ଗ୍ୟାସ୍ରେ। ମୁଁ ପ୍ରଥମେ ଗୋଟେ ଲୁହା ତାୱା ନେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଲୋ ମିଡ଼ିୟମ୍ରେ, ନା ବେଶୀ ଲୋ ନା ବେଶୀ ହାଏ, ମିଡ଼ିୟମ୍ରେ ହିଁ ରଖିବେ। ଆଉ ତାକୁ ପାଖାପାଖି 15-20 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦିଅନ୍ତୁ ବେକ୍ ହେବା ପାଇଁ। କ୍ଷୀର ପୋଡ଼ ପିଠା, ତେଣୁ ପୋଡ଼ାଟା ହେଲେ ହିଁ ଯାଇକି ପିଠାର ମଜାଟା ଆସିବ।
15 20 मिनिट परे मु एठी पिठा बंद कर देथिली। आपण चाहिले आकु उल्टे कि भी आउ थरे बेक कर परिबे तावा उपरे। समय ठंडा हाबा पई छडा हे जायथिला। वर्तमान देखंतु पिठाटी केते सुंदर भाबरे हे जायछि, पूरा पूरी साइड रु छाडी आसलानी। ठंडा हाबा पई रखिबे, आपण जत्ते पिठाटी को ठंडा हाबा पई छाडी देबे पिठाटी सेते स्वादिया लागिबो। मु एठी देखंतु छुरी रे देखौछि आपण मानंकु, साइड रु पूरा पूरी छाडी आसीछि आ देखिबाकु भी बहुत सुंदर लागुछि। पिठाटी जेतेबेले बेक होतला घर सारा हमर पूरा बासना खेली जायथिला। एथर रजरे एभली सहज उपाय रे बनई दियंतु सांगे सांगे खीर पोड़ पिठा। गाँ को तो जाई होनी रज मानकरे, किंतु आम घरे आम रोसे घरे आमे बनई दबा गोटे सुंदर पोड़ पिठा। आ सेई पोड़ पिठा टिक खुआई घर समस्तंग ठारु प्रशंसा साउंटी नबा। आउ किछ समय रेस्ट करबा को छाडी सारिबा परे मु एठी बाड़ी देछि खीर पोड़ पिठा टिकु। आकु हैप्पी बर्थडे केक काटिला भळिया ही माकु काटिबी, कारण घरे जेते बेले भी पोड़ पिठा हुए बा जहाँ भी एभली केक आइटम हुए ताकु बर्थडे भळिया काटिबारे ही मजा अछि। तेणु ताकु मु ही काटिबी। देखंतु बढ़िया घी मो हाथ रे भी लागि आसुछि, जोटा कि पूरा पूरी हेल्दी फैट छुआ मानंकु खुआइबा दरकार। तेणु निश्चिंत एही रेसिपीटी को ट्राए करंतु एवं आपण मानंक घरे कौन कहुचंती कमेंट रे निश्चिंत लेखंतु। जगन्नाथंकर जत्ते सब प्रिय खाद्य अछि ता भितरु पोड़ पिठाटी अन्यतम। जेतेबेले प्रभुंकर खाइबा सारे माँ लक्ष्मी मन जाणी प्रभुंक पाखकु पोड़ पिठाटी दे दियंती, आपण माने भी आपणक घर लोकंकर मन जाणी पिठाटी तयारी करि दियंतु। पिठाटी को काटिबा समय रे आपण निजे ही जानी परिबे जे पिठाटी केते सॉफ्ट हेछि। एठी हाथ रे मु देखौछि, देखंतु केते सुंदर भाव रे पिठाटी बेक हे जायछि। पूरा पूरी सॉफ्ट पाटी रे नौ नौ ही मेलै जिवो। तेणु ए भली सुंदर पिठाटी तयारी करंतु एवं कमेंट बॉक्स रे मते लिखि जणंतु आपणंकर ए रेसिपीटी केमिति हैला आ घरे समस्ते कौन कहिले। एही भली सुंदर सुंदर रेसिपी वीडियो देखिबा पाए मो चैनल को सब्सक्राइब करबा को आदम भूलंतु नाही। मो मामार ए रेसिपीटी आपण माने निश्चिंत तयारी करंतु। आ समस्ते मते कमेंट बॉक्स रे लिखि जणंतु जे आपणंकर पिठाटी केमिति हैला। देखा हबा पुणी गोटिए नुआ वीडियो रे। रहुछि, नमस्कार, जय जगन्नाथ।